Hello, Milly Madam. I love you. Hello, Hiti sir. Aao, sabu bhala ta Milly Madam? Haan, sabu bahut bhala. Khali petta ta ja tike phomp peiji. Kai? Kaan heichi ki? Tike gas hei jaichi. Kotha kon ki? ଆପଣ ଭ୍ୟାଲେଣ୍ଟାଇନ୍ ଡେରେ ଯୋଉ କଖାରୁଟା ଦେଇଥିଲେ ସେଥିରେ କାଲି ମୋ ବୋଉ ଘାଣ୍ଟ ତିଆରି କରିଥିଲା ତ ଜଷ୍ଟ ଟିକେ ଅଧିକା ଖାଇ ଦେଇଥିଲି ଓହୋ ନୋ ପ୍ରୋବ୍ଲେମ ଦେଖନ୍ତୁ ମିଲି ମ୍ୟାଡାମ ଆପଣ ସେଟା ଘାଣ୍ଟ ଖାଉଛନ୍ତି ଆଉ ମୁଁ ଏଠି ଆପଣଙ୍କ ପ୍ରେମରେ ପୁରା ଘାଣ୍ଟି ହେଇଗଲେଣି ଓହୋ ହାତି ସାର୍ ଆପଣ ଭାରି ଫନି ଆଉ ଆପଣ ଭାରି ସ୍ୱିଟ ଜଷ୍ଟ ଆଜ୍ ହନି ହେଲେ ଖାଲି ଏମିତି ଚିକଣ ଚିକଣ କଥା କହିଲେ ଚଳିବ ନାହିଁ ଆପଣଙ୍କୁ ବି ଏଥର କାମରେ କରିକି ଦେଖେଇବାକୁ ପଡିବ କି ଆପଣ ମତେ କେତେ ଭଲ ପାଉଛନ୍ତି ହାତି ସାର୍ ମତେ କଣ କରିବାକୁ ପଡିବ ମିଲି ମ୍ୟାଡାମ ଆପଣ ଯଦି ମତେ ସତରେ ଭଲ ପାଉଛନ୍ତି ତାହେଲେ ଏଥର ଜାଗରରେ ଆପଣଙ୍କୁ ମୋ ପାଇଁ ପୁରା ନିର୍ଜଳ ଉପବାସ କରିବାକୁ ପଡିବ କରିପାରିବେ ଟି ହାତି ସାର୍ ଉପବାସ ସିଏ ବି ପୁଣି ନିର୍ଜଳ ଆରେ ମୁଁ ତ ଆଜି ପର୍ଯ୍ୟନ୍ତ ଗୋଟା ଓଳି ବି ଉପବାସ କରିନି ଆଉ ଇଏ ପୁରା ଗୋଟା ଦିନ କଥା କହିଲେଣି ଇଏ ମଲା ମଣିଷ କଣ ଭାବୁଛନ୍ତି ଯେ ହାତି ସାର୍ କରିପାରିବେନି ନା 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 ପାରିବି ମିଲି ମ୍ୟାଡାମ ନିଶ୍ଚୟ ପାରିବି ଆପଣଙ୍କ ଭଳିଆ ଗୁଣ୍ଠୁଣି ହାତୀକୁ ପାଇବା ପାଇଁ ଏ ଦୁର୍ଯ୍ୟୋଧନ ହାତୀ କିଛି ବି କରିପାରିବ ମିଲି ମ୍ୟାଡାମ କିଛି ବି ଗୌରା ଆରେ ମୁଁ କାଲିଠାରୁ ପ୍ରଭୁଙ୍କୁ ଡାକୁଛି କି ନେକ୍ସଟ ଜନ୍ମରେ ମତେ ମାଷ୍ଟର କରିଦିଅ ଆଉ ସେ ହାତୀ ମାଷ୍ଟରକୁ ମୋ ଷ୍ଟୁଡେଣ୍ଟ ତାପରେ ସେ ଜାଣିବ କି ମାଡ ମାରିଲେ ମଣିଷକୁ କେତେ କାଟେ ହଁ ବେ ସୁକୁଟା ସେ ହାତୀ ମାଷ୍ଟର କଥା ତୁ ଜମା କହନି ରେ ତା କଥା ଭାବିଲା ବେଳକୁ ମୋ ପୁରା ବିପି ବଢି ଯାଉଛି ଆରେ ପିଲା ଦୁଷ୍ଟାମି କଲେ ତାଙ୍କୁ ବାଡେଇ ଦେଲ ଠିକ ଅଛି ହେଲେ ତା ବୋଲି କଣ ଜାଗା ଅଜାଗା କିଛି ନାହିଁ ଯୋଉଠି ପାଇଲେ ସେଇଠି ବାଡେଇଲ ଗୌରା ଆରେ ବାଡେଇବାକୁ ତ ପୁରା ଦେହଟା ପଡିଛି ହେଲେ ଇଏ ହାତୀ ମାଷ୍ଟର ମୋ ଆଖିଟାକୁ ବାଡେଇ ଦେଇଛି ଯେ ଆଖିଟା ପୁରା ଟମାଟର ଭଳିଆ ହେଇଯାଇଛି କାଲିଠାରୁ ମଣିଷ କେବଳ ଗୋଟିଏ ଆଖିରେ ଯାହା ଦେଖୁଛି ହଁ ସୁକୁଟା ମୋ ଆଖିର ବି ସେଇ ଅବସ୍ଥା ମତେ ବି ସବୁ ଜିନିଷ ଅଧା ଅଧା ହିଁ ଦୁଷ୍ଟି ଗୌରା ତୁ ଚିନ୍ତା କରନା ମୁଁ ବି ଗଣିଆ ପୁଅ ମଣିଆ ସେ ହାତୀ ମାଷ୍ଟରକୁ ମୁଁ ଜମା ବି ଛାଡ଼ିବିନି ହେଲେ ସୁକୁଟା ତୋ ବାପା ନା ତ ରଘୁଆ ହେଲେ ଯେ ଗଣିଆ କିଏ ଆରେ ବୁକା ଏଇଟା ହର ପଟ୍ଟନାୟକ ର ଡାଇଲଗ ଟା ବେ ଆରେ ରମେଶ କଣ ବଢିଆ ନ୍ୟୁଜ କିରେ କଣ ହାତୀ ମାଷ୍ଟର ଚାଲିଗଲା ନା କଣ ତା ଛଡା ରମେଶ ଆରେ ୟାକୁ ନେଲେ ନା ଜମରେ ବି ଟେନସନ ହେଇଯିବ ଇଏ ହାତୀ ମାଷ୍ଟର ଯେତିକି ଖାଉଛି ନା ଆରେ ଜମପୁରରେ ବି ଖାଇବା ସର୍ଟ ପଡିଯିବ ହେଲା ସୁକୁଟା ଜାଣିଛୁ ନା ମିଲି ମାଷ୍ଟର ଆଣିକି ପଠେଇବ ବୋଲି ଏଥର ହାତୀ ମାଷ୍ଟର ପୁରା ନିର୍ଜଳ ଉପବାସ କରୁଛି ଆରେ କଣ କହୁଛୁ ବେ ସାଙ୍ଗ ସତରେ ଆରେ ଆଉ କଣ ମିଛରେ ମୁଁ ପୁରା ନିଜ ଆଖିରେ ଶୁଣିଛି ଆଉ କାନରେ ଦେଖିଛି ହାତୀ ମାଷ୍ଟର ଆଉ ମିଲି ମ୍ୟାଡାମ କଥା ହେଲା ବେଳେ ଗୌରା ଆମେ ତାହେଲେ ଏବେ କଣ କରିବୁ ତୁ ଜାଣିଛୁ ତ ହଁ ରେ ସୁକୁଟା ପୁରା ଭଲ କି ଜାଣିଛି ଆଉ ତାହେଲେ ଡେରି କାହିଁକି ଏବେ ଠାରୁ ହିଁ ଆମ ମିଶନ ଟା ଆମେ ଷ୍ଟାର୍ଟ କରିଦେବା ଆପଣ ମାନେ କୁଆଡେ ନ ଯାଇ ଭିଡିଓ ଟିକେ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ କାରଣ ଏଇ ଭିଡିଓ ଟିରେ ବହୁତ ମଜା ଅଛି ଆଉ ହଁ ଯଦି ଆପଣ ଚ୍ୟାନେଲ କୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ଏବେ ହିଁ କରିଦିଅନ୍ତୁ ତଳେ ଥିବା ସବସ୍କ୍ରାଇବ ବଟନ କୁ ଚିପି ଦିଅନ୍ତୁ ଆଉ ତା ପାଖରେ ଯୋଉ ଘଣ୍ଟିଟି ଅଛି ଶିବ ମନ୍ଦିରର ଘଣ୍ଟି ବି ବଜେଇ ଦିଅନ୍ତୁ ଟଙ୍କିନା ପ୍ରଭୁ ଭୋଳନାଥ ଆପଣଙ୍କର ମଙ୍ଗଳ କରନ୍ତୁ ଆରେ କିଏ ଜମାରୁ 11ଟା ହେଇଛି ଆହୁରି ପୁରା ଦିନଟା ବାକି ଅଛି ଏତେ ବଳିତ ଏତେ ଭୋକ ହେଲାଣି କେମିତି କଟିବ ଏ ପୁରା ଦିନ ଆରେ କଲିଂ ବେଲ କିଏ ଗୋଟେ ବଜେଇଲା ଦେଖେ କିଏ ଆସିଲା ଗୌରା ଆରେ ତୁ ଲୁଚି ଯା ଆରେ ହାତି ସାର୍ ପଳେଇ ଆସିବେ ମୁଁ ବେଲ ବଜେଇ ସାରିଲିଣି ଆଉ ହଁ ମୋବାଇଲ ଟା ରେଡି କରି ରଖିଥା ଭିଡିଓ ରେକର୍ଡିଂ ପାଇଁ ଆରେ ହଁ ରେ ସୁକୁଟା ମୁଁ ଅଲରେଡି ମୋବାଇଲ କ୍ୟାମେରା ପୁରା ଅନ୍ କରିକି ରଖିଛି ଆରେ ସୁକୁଟା ତୁ ଆଏ ଆଉ ଏ ଟିଫିନ ରେ କଣ ଅଛି ସାର୍ ମୋ ବୋଉ ଆଜି ଆପଣଙ୍କ ପାଇଁ ମଣ୍ଡା ପିଠା ଆରିସା ପିଠା ଆଉ କାକରା ପଠେଇଛି ଆରେ ମଣ୍ଡା ପିଠା ଆରିସା କାକରା ନେଇକି ଆସିଛୁ ମତେ ତ ସେଗୁଡା ଭାରି ବଢିଆ ଲାଗେ ହେଲେ ସୁକୁଟା ଆଜି ମୋର ନିର୍ଜଳ ଉପବାସଟାରେ ସାର୍ ଖାଇଦିଅନ୍ତୁ ସାର୍ ମନରେ ଭକ୍ତି ଥିଲେ ହେଲା ଇଏ ଉପବାସରେ କଣ ଅଛି ଆରେ ହଁ ଯେ ସୁକୁଟା ନା ସୁକୁଟା ନା ମୁଁ ଖାଇପାରିବିନି ଆରେ ତୁ ଗୋଟେ କାମ କର ତୁ ଏ ଜିନିଷ ସବୁ ନେଇଯା କାଲି ନେଇକି ଆସିବୁ ସାର୍ ଖାଇଦିଅନ୍ତୁ ସାର୍ ମୁଁ ଏତେ କଷ୍ଟରେ ନେଇକି ଆସିଛି ଆପଣଙ୍କ ପାଇଁ ଆରେ ସୁକୁଟା ମନା କଲି ବା ଖାଇବିନି କାହିଁ ମତେ ବାଧ୍ୟ କରୁଛୁ ଯା ପଳା ହଁ ସାର୍ ହଁ ସାର୍ ଯାଉଛି ଯାଉଛି କଣ କରିବା କିରେ ଗୌରା ଆରେ ଆମର ଏ ପ୍ଲାନ ଟା ତ ପୁରା ଫେଲ ମାରିଗଲା ଡୋଣ୍ଟ ୱରି ସୁକୁଟା ପ୍ଲାନ ଏ ସିନା ଫେଲ ହେଲା ହେଲେ ମୋ ପାଖରେ ଅଛି ଏବେ ପ୍ଲାନ ବି ତୁ ଖାଲି କ୍ୟାମେରା ଧରିକି ରେଡି ଥା ଆରେ ଗୌରା ତୁ ଆଉ ଏ ବାଲ୍ଟିରେ କଣ ନେଇକି ଆସିଛୁ ସାର୍
ପଣା ନେଇକି ଆଇଛି ଆପଣଙ୍କ ପାଇଁ। ଆରେ ହେଲେ ମୋର ତ ଆଜି ନିର୍ଜଳ ଉପାସ, ମୁଁ ପଣା ଫଣା କିଛି ବି ପିଇବିନି। ସାର୍ ଶିବରାତ୍ରି ଦିନ ଆପଣ ମହାଦେବଙ୍କର ପଣାକୁ ମନା କରୁଛନ୍ତି। ସାର୍ ଜାଣିଛନ୍ତି ଟି, ଏ ପଣା ନା କେବଳ ଶିବ ମନ୍ଦିରରେ ତିଆରି ହୁଏ, ଆଉ ଖାସ ସବୁ ସେଇ ଭକ୍ତଙ୍କ ପାଇଁ ଯୋଉମାନେ କି ଜାଗରରେ ଉପବାସ ରଖିଥାନ୍ତି। ଆରେ ସତରେ ଗୌରା, ଆରେ ମୁଁ ତ ଆଗରୁ କେବେ ଜାଗର ଉପବାସ କରିନି, ତ ମୁଁ ଜାଣିବି କେମିତି। ହଉ ଦେ, କହୁଛୁ ଯଦି ଗିଲାସ ଦେ, ପ୍ରଭୁଙ୍କ ପଣା ତ ପିଇଦବା ଆଉ। ଆରେ ଇଏ ପଣା ତ ଭାରି ବଢିଆ ଲାଗୁଛି, ଭାରି ସୁଆଦିଆ ପଣା, ଆଉ ଗୋଟେ ଗିଲାସ ଦେଲୁ। ହତି ସାର, ଆପଣଙ୍କ ପାଇଁ ଆମ ସ୍କୁଲର ନାଁଟା ଆଜି ମଟରେ ମିଶିଗଲା। ଆପଣ ଆମ ସ୍କୁଲ ପାଇଁ ଗୋଟେ କଳଙ୍କ, କଳଙ୍କ, କଳଙ୍କ। ହେଲେ ସାର୍ ମୁଁ କଣ କଲି? ହାତି ସାର୍ ଆପଣ କଣ କଲେ ଆପଣ ଜାଣିନାହାନ୍ତି, ମତେ ପଚାରୁଛନ୍ତି। ଏ ଗୌରା ସୁକୁଟା, ସେ ଫୋନ ଦେଲ, ଦେଖନ୍ତୁ ଏବେ ନିଜ ଆଖିରେ ନିଜ କଳାକାରନାମା ସବୁ ଦେଖନ୍ତୁ। ରାସ୍ତା ଉପରେ ଗଡିକି ଆପଣ ନାଗିନ ଡ୍ୟାନ୍ସ କରୁଛନ୍ତି ଲୋକଙ୍କ ସାମ୍ନାରେ, କୁକୁରର ଖାଇବା ଛଡେଇକି ନିଜେ ଖାଇ ଦଉଛନ୍ତି, କଣ ଏଗୁଡା ସବୁ? ହାତି ସାର୍ କଣ ଏଗୁଡା? ସାର୍ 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 ତ କହୁଛି ସାର୍, ମୁଁ ଜାଣିନି ମୁଁ କେତେବେଳେ ଏଗୁଡା ସବୁ କଲି। ସାର୍ ସାର୍ ମତେ ଲାଗୁଛି ସବୁ ଏ ଗୌରା ସୁକୁଟାଙ୍କର ଚାଲ ସାର୍, ସବୁ ଏଇ ଦିଟାଙ୍କର ପ୍ଲାନ। ଚୁପ୍ କର ହାତି ସାର୍, ନିଜ ଭୁଲ ଛୁପେଇବା ପାଇଁ ଏ ବିଚରା ପିଲା ଦିଟାକୁ ଦୋଷ ଦଉଛ ତୁମେ, ବରଂ ଧନ୍ୟବାଦ କର ଏ ଦିଟା ପିଲାଙ୍କୁ ଯୋଉମାନେ କି ତମକୁ ସେଠୁ ନେଇ ଆସିଲେ ଏ ଅବସ୍ଥାରେ, ନହେଲେ ତମେ ଆହୁରି କଣ ଯେ କରୁଥାନ୍ତ। ସାର୍ ଏଇଟା ତମ କର୍ତ୍ତବ୍ୟ। ହାତି ସାର୍ ଆଉ ଛିଡ଼ା ହେଲ କାହିଁକି ଏଠି? ତମକୁ ମୁଁ 15 ଦିନ 9 ଘଣ୍ଟା 52 ମିନିଟ୍ ଆଉ 47 ସେକେଣ୍ଡ ପାଇଁ ସସ୍ପେଣ୍ଡ କରୁଛେ, ସସ୍ପେଣ୍ଡ କରୁଛେ, ସସ୍ପେଣ୍ଡ କରୁଛେ, ସସ୍ପେଣ୍ଡ। ହାତି ସାର୍ ଆପଣ ଏମିତି ଲୋକ ବୋଲି ମୁଁ ଜମା ବି ଜାଣିନଥିଲି। ଛି ହାତି ସାର୍ ଛି। ମିଲି ମ୍ୟାଡାମ, ଶେଷକୁ ଆପଣ ବି ମତେ ଭୁଲ ବୁଝିଲେ। ଗୋଟେ ପରେ ଗୋଟେ ଖାଲି ଏମିତି ଉନ୍ମୁକ୍ତ କାଣ୍ଡ ସବୁ ଘଟେଇଲା। ଆରେ ସାଙ୍ଗ, ମୁଁ ମିଶେଇଥିଲି ସେ ପଣାରେ ଟିକେ ଭାଙ୍ଗ। ଭାଇମାନେ ମୁଁ ତ ଚାଲିଲି ପଣା ପିଇବାକୁ, ଆଉ ଆପଣମାନେ ବି ଏ ଶିବରାତ୍ରିରେ ଯାଇ ପଣା ପିଅନ୍ତୁ, ଆଉ ପ୍ରଭୁ ଭୋଳାନାଥକୁ ଭକ୍ତିର ସହ ଡାକନ୍ତୁ, ପ୍ରଭୁ ଆପଣଙ୍କ ସବୁ ଇଚ୍ଛା ନିଶ୍ଚୟ ପୂରଣ କରିବେ। ଆଉ ହଁ, ଏ ଭିଡିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ନିଶ୍ଚୟ ଜଣେଇବେ, ଆଉ ଯଦି ଭଲ ଲାଗିଥିବ ତେବେ ଲାଇକ୍ ନିଶ୍ଚୟ କରିବେ, ଆଉ ନିଜ ସାଙ୍ଗମାନଙ୍କ ସହ ସେୟାର ବି କରିବେ। ଆଉ ଯୋଉମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର।